ଜୟ ଜଗନ୍ନାଥ। ଯଦି ତୁମ ନାଁରେ କୌଣସି ଫଲ୍ସ ଏଫଆଇଆର୍ ହେଉଛି ଆଣ୍ଡ ତୁମେ ଜାଣୁଛ ତୁମ ନାଁରେ କିଏ ଏଫଆଇଆର୍ ଦେବା ପାଇଁ ଯାଉଛି, ତ ଡରିବାର କିଛି ନାହିଁ। ତ ସିଧାସଳଖ ଆପଣ କୋର୍ଟକୁ ଯାଆନ୍ତୁ, କୋର୍ଟରେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରନ୍ତୁ। ତାପରେ ଆଣ୍ଟିସିପେଟରୀ ବେଲ୍ ଆପଣଙ୍କୁ ଯେତେବେଳେ ମିଳିସାରିବା ପରେ ଆପଣଙ୍କୁ ଯେତେବେଳେ ପୋଲିସ ଆରେଷ୍ଟ କରିବା ପାଇଁ ଆସିବ, ତ ସେ ଆଣ୍ଟିସିପେଟରୀ ବେଲ୍ଟା ଆପଣ ଦେଖାନ୍ତୁ, ତ ପୋଲିସ ଆପଣଙ୍କୁ ଆରେଷ୍ଟ କରିପାରିବ ନାହିଁ। ଜଲ୍ଦି ବହୁତ ପ୍ରକାର କୋଶ୍ଚିନ୍ ଆସେ, ଜଲ୍ଦି କେମିତି ଆଣ୍ଟିସିପେଟରୀ ବେଲ୍ କେଉଁ ଇଏରେ ଆପ୍ଲାଏ ହେବ? ଯେତେବେଳେ ଆପଣ ନନ୍ କଗ୍ନିଜେବଲ୍ ଅଫେନ୍ସରେ ଆପଣ ଅଫେନ୍ସ କରିଥିବେ, ତ ସେଇଥିରେ ଆଣ୍ଟିସିପେଟରୀ ବେଲ୍ ଆପଣଙ୍କୁ ଜଲ୍ଦି ମିଳେ। କିନ୍ତୁ ଆପଣ ଯେତେବେଳେ କଗ୍ନିଜେବଲ୍ ଅଫେନ୍ସରେ ଅଫେନ୍ସ କରିଥିବେ, ତ ସେଇ ଟାଇମ୍ରେ ଆପଣଙ୍କୁ ଟିକେ ଆଣ୍ଟିସିପେଟରୀ ମିଳିବାଟା କଷ୍ଟ। ତ ଯେଉଁ କଗ୍ନିଜେବଲ୍ ଅଫେନ୍ସରେ କେଉଁ କେଉଁ ଅଫେନ୍ସ ଯାଉଛି? ତା ଦେହରେ ମର୍ଡ଼ର ଯାଉଛି, ରେପ୍ ଯାଉଛି ଆଣ୍ଡ ଡ୍ରଗ୍ସ ଇଏରେ ଆପଣ ଯଦି ଧରା ପଡ଼ିଥିବେ କୌଣସି ଇଏରେ, ତ ସେଥିରେ ବି କଗ୍ନିଜେବଲ୍ ଅଫେନ୍ସରେ ଯାଉଛି। ତ ସେଥିରେ ମିଳିବା ଟିକେ କଷ୍ଟ। ତାପରେ ହେଉଛି ପୋଲିସ ଏଇ ଯେଉଁ କଗ୍ନିଜେବଲ୍ ଅଫେନ୍ସ କରିଥିଲେ ଆପଣଙ୍କୁ ବିନା ୱାରେଣ୍ଟରେ ଏବଂ ଜଜ୍ ଅର୍ଡ଼ରରେ ଆପଣଙ୍କୁ ଡାଇରେକ୍ଟ ବି ଆପଣଙ୍କୁ ସେ ଧରିପାରିବ। ତ ଏମିତି ଆଣ୍ଟିସିପେଟରୀ ବେଲ୍ କେମିତି ଆପ୍ଲାଏ କରିବେ, ମୋର ଗୋଟେ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ମୁଁ ଆଗକୁ ଆଣିବା ପାଇଁ ଚାହୁଁଛି। ତ ୟୁଟ୍ୟୁବକୁ ଯାଆନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଲିଗାଲ୍ ଆୱାରନେସ୍ ଯଦି ଭଲ ଲାଗିଥାଏ, ମୋତେ ଫଲୋ କରନ୍ତୁ। ତାପରେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ତ ଜୟ ଜଗନ୍ନାଥ।